ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଗକୁ ଆସୁଛି ଚିତ୍ତଉ ଅମାବାସ୍ୟା। ଚିତ୍ତଉ ଅମାବାସ୍ୟା ଶ୍ରାବଣ ମାସ ଅଗଷ୍ଟ ମାସ 12 ତାରିଖରେ ପଡୁଛି। 12 ମାସରେ 13 ପର୍ବ, ତା ଦେହରେ ଚିତ୍ତଉ ଅମାବାସ୍ୟା ହେଉଛି ଅନ୍ୟତମ। ଓଡ଼ିଶାରେ ପାଳିତ ଏକ ଗଣପର୍ବ। ଏହା ଶ୍ରାବଣ ମାସର ଅମାବାସ୍ୟା ତିଥିରେ ପଡ଼ିଥାଏ। ଏହି ଦିନ ଶ୍ରୀମନ୍ଦିରରେ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ତିନି ଠାକୁରଙ୍କଠି ଚିତା ଲାଗି ହୋଇଥାଏ। ଜଗନ୍ନାଥଙ୍କ ନୀତିଦିନିଆ ପୂଜା ଓ ଧୂପ ଶେଷ ହେବା ପରେ ଦଇତାପତିମାନେ ତିନି ଠାକୁରଙ୍କୁ ଚିତା ଲାଗି କରିଥାନ୍ତି। ଏହି ଦିନ ଗେଣ୍ଡା ଆଦି ଜଳଚର ପ୍ରାଣୀମାନେ ଚିତ୍ତଉ ଓ ଗଇଁଠା ଆଦି ପିଠା ସେମାନଙ୍କୁ ଅର୍ପଣ କରାଯାଇଥାଏ। ଏହି ପ୍ରଥା ଶବର ପରମ୍ପରା ଠାରୁ ଆଗରୁ ରହି ଆସିଅଛି। ଏଥିରେ ଚିତ୍ତଉ ପିଠା କରି ଜୀବଜନ୍ତୁମାନଙ୍କୁ ଖୁଆଇ ସନ୍ତୁଷ୍ଟ କରିଥାନ୍ତି। କାରଣ ଏହି ସମୟରେ ବିଲର କାମ ହୋଇଥାଏ, ସେମାନେ ବଛାବଛି କରିଥାନ୍ତି, ତେଣୁ ଗେଣ୍ଡାମାନେ କାଟିଥାନ୍ତି। ସେଥିପାଇଁ ଗେଣ୍ଡେଇ କଟା ଓଷା ନାମରେ ମଧ୍ୟ ଜାଣନ୍ତି। ବାଲେଶ୍ୱର, ମୟୂରଭଞ୍ଜ ଆଉ କେଉଁଝର ଅଞ୍ଚଳମାନଙ୍କରେ ଏହି ପର୍ବକୁ ଗେଣ୍ଡାକଟା ଅମାବାସ୍ୟା କହନ୍ତି। ବର୍ଷା ଋତୁରେ ବିଲରେ କାମ କରିବା ସମୟରେ, ଧାନ ଫସଲ କରିବା ସମୟରେ ବିଲରେ ଗେଣ୍ଡା ଯୋଗୁଁ ଗୋଡ଼ କାଟି ହୋଇ କ୍ଷତି ହୋଇଥାଏ। ତେଣୁ ଏଥିପାଇଁ ଚିତ୍ତଉ ପିଠାକୁ ସାରୁପତ୍ର ରଖି ଗେଣ୍ଡାମାନଙ୍କ ଉଦ୍ଦେଶ୍ୟରେ ସେମାନଙ୍କୁ ଜଳ ପାଖରେ ଦିଆଯାଇଥାଏ। ସ୍ନାନ ପୂର୍ଣ୍ଣିମା ପୂର୍ବ ଦିନ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ଲଲାଟରୁ ଯେଉଁ ଚିତାମାନ ସବୁ କଢ଼ା ଯାଇଥାଏ, ତାହା ପୁଣି ଶ୍ରାବଣ ମାସ ଅମାବାସ୍ୟା ତିଥିରେ ଲାଗି କରାଯାଇଥାଏ। ସେଥିପାଇଁ ମଧ୍ୟ ଚିତ୍ତ ଲାଗି ଅମାବାସ୍ୟା କୁହାଯାଏ। ଶ୍ରୀଜଗନ୍ନାଥଙ୍କ ମସ୍ତକରେ ହୀରା ଖଚିତ ଧଳା ଚିତା, ଶ୍ରୀ ବଳଭଦ୍ରଙ୍କ ମସ୍ତକରେ ନୀଳା ଖଚିତ ନୀଳ ଚିତା ଏବଂ ଦେବୀ ସୁଭଦ୍ରାଙ୍କ ମସ୍ତକରେ ମାଣିକ୍ୟ ଖଚିତ ନାଲି ଚିତା ଲାଗି କରାଯାଏ। ପରମ୍ପରା ଏବଂ ବିଧି ମୁତାବକ ପତି ମହାପାତ୍ର ସେବାୟତ ଏହି ଚିତାକୁ ସଂସ୍କାର କରିବା ପରେ ଦଇତାପତି ସେବାୟତ ଶ୍ରୀ ବିଗ୍ରହମାନଙ୍କ ମସ୍ତକରେ ପରିଧାନ କରାଇଥାନ୍ତି। ଏହି ଚିତା ଶ୍ରୀ ବିଗ୍ରହମାନଙ୍କ ମସ୍ତକରେ ପରବର୍ତ୍ତୀ ସ୍ନାନ ପୂର୍ଣ୍ଣିମା ପର୍ଯ୍ୟନ୍ତ ଲାଗି ରହିଥାଏ। ଶ୍ରୀମନ୍ଦିରରେ ଚିତା ଲାଗି ଅମାବାସ୍ୟା ପାଳନ ହୋଇ ଆସିଥାଏ। ଏହି ଓଷାରେ ଗୃହିଣୀମାନେ ଘରେ ଚିତ୍ତଉ ପ୍ରସ୍ତୁତ କରି ଏହି ପିଠାକୁ ଧାନ କ୍ଷେତରେ, ବାଡ଼ି ବଗିଚାରେ, ଫସଲ କିଆରୀରେ ପକାଇଥାନ୍ତି। କାରଣ ଏହି ସମୟରେ ବିଲରେ ପ୍ରଚୁର ଗେଣ୍ଡା ଦେଖାଯାଆନ୍ତି। ଏମାନେ ଚାରା ସବୁ କାଟି ପକାନ୍ତି। ପୁଣି ବଛା ଖେଳା ଚାଷୀର ଗୋଡ଼, ଆଣ୍ଠୁ, ହାତକୁ କାଟି ଦିଅନ୍ତି। କାରଣ ଆଣ୍ଠୁ ପକାଇ ସେମାନେ ତ ବିଲ ବାଛନ୍ତି, ସେଥିପାଇଁ ହାତ ଗୋଡ଼ ଭୂମିରେ ଲାଗିଥାଏ। ତେଣୁ ସେମାନେ ଗୋଡ଼ ଗେଣ୍ଡା କାଟିଦେବ ବୋଲି ସେଇଥିପାଇଁ ସେମାନେ ଗେଣ୍ଡାରୁ ରକ୍ଷା ପାଇବା ପାଇଁ ଚିତ୍ତଉ ପିଠା ପୋଖରୀ ବା ଚାଷ ଜମିରେ ପକାଇଥାନ୍ତି। ଗେଣ୍ଡାମାନେ ପିଠାକୁ ଖାଇଥାନ୍ତି, ଚାରା ଗଛ ଓ ମଣିଷକୁ କାଟନ୍ତି ନାହିଁ। ପରମ୍ପରା ଅନୁସାରେ ଏହି ଦିନରେ ପୋଖରୀକୁ ଗେଣ୍ଡା ଉଦ୍ଦେଶ୍ୟରେ ପିଠା ପକାଇଥାନ୍ତି, କାରଣ ଗେଣ୍ଡାମାନେ କାହାକୁ କ୍ଷତି କରିବେ ନାହିଁ, ସେହି ଉଦ୍ଦେଶ୍ୟରେ ପକାଇଥାନ୍ତି। ଏହା ଗେଣ୍ଡାଇ କଟା ଓଷା ନାମରେ ଉତ୍ତର ଓଡ଼ିଶାରେ ପାଳିତ ହୋଇଥାଏ। ଓଡ଼ିଶାର ଚାଷୀ ଲୋକ ସେହିଦିନ ଧାନ କିଆରୀରେ ଚିତ୍ତଉ ପିଠା ଫୋପାଡ଼ନ୍ତି, କାରଣ ଏହି ଦିନ ଗେଣ୍ଡାମାନଙ୍କୁ ପିଠା ଖାଇବାକୁ ଦେଲେ ସେମାନେ ଘରେ କାହାକୁ ଆଉ କାମୁଡ଼ିବେ ନାହିଁ। ଚିତା ଲାଗି ଅମାବାସ୍ୟାରେ ଜଗନ୍ନାଥଙ୍କ ନିକଟରେ ଭୋଗ ଭାବେ ମଧ୍ୟ ଲାଗି କରାଯାଇଥାଏ। ଏହା 56 ଭୋଗ ମଧ୍ୟରୁ ଅନ୍ୟତମ। ସେଦିନ ସବୁ ଗୃହିଣୀମାନେ ଘରମାନଙ୍କରେ ଚିତ୍ତଉ ପିଠା ତିଆରି କରି ସମସ୍ତେ ନିଜ ଘର ଠାକୁରଙ୍କୁ ମଧ୍ୟ ଚିତ୍ତଉ ପିଠା ଭୋଗ କରିଥାନ୍ତି। ଏବେ ଜାଣିବା ଚିତ୍ତଉ ପିଠାର ପ୍ରସ୍ତୁତି ପ୍ରଣାଳୀ। ଅରୁଆ ଚାଉଳ ଅଧା କେଜି ନେଇଯିବେ, ତାକୁ ଅଧଘଣ୍ଟା ବତୁରେଇ ଦେବେ। ତା ଦେହରେ ଗୋଟେ ନଡ଼ିଆକୁ କୋରିଦେବେ। ସେ ନଡ଼ିଆ କୋରା ଚାଉଳକୁ ମିଶାଇ ବାଟିଦେବେ। ବାଟି ଦେଲା ପରେ 2 ଘଣ୍ଟା ତାକୁ ରଖିଦେବେ। ତାପରେ କ'ଣ କରିବେ ନା ଲୁଣ ମିଶାଇବେ, ଟିକେ ଗରମ ପାଣି ତା ଦେହରେ ମିଶାଇବେ। ଗରମ ପାଣି ମିଶାଇଲା ପରେ ସେ ଭଲକିରି ଫୁଲି ଯାଇଥିବ। ତାପରେ ତାକୁ ଗୋଟେ କଡ଼େଇ ବସାଇବେ। କଡ଼େଇରେ ଟିକେ ଘିଅ ମାରିଦେବେ। ଘିଅ ମାରିଲା ପରେ ଡଙ୍କିଏ ପିଠଉ ତା ଉପରେ ଢାଳିବେ। ଢାଳିଲା ପରେ ତା ଢାଙ୍କୁଣୀ ଦେଇଦେବେ। ତା ଉପରେ ଓଦା କପଡ଼ା ଗୁଡ଼େଇ ଦେବେ। ପାଣି ଟିକେ ତା ଚାରିପଟ ବୁଲେଇ ଦେବେ। କିଛି ସମୟ ପରେ ଦେଖିବେ ପିଠା ଫୁଲିକିରି ବାହାରିଯିବ। ଏହିପରି ସାଧା ପିଠା ବନେଇ ପାରିବେ, ପୁର ଦିଆ ପିଠା ମଧ୍ୟ ବନେଇ ପାରିବେ। ଏହିପରି ପିଠା ତିଆରି କରି ଠାକୁରଙ୍କୁ ଭୋଗ ଲଗାଇବେ। ଭୋଗ ଲଗାଇଲା ପରେ ସମସ୍ତଙ୍କୁ ଖାଇବାକୁ ଦେବେ, ନିଜେ ମଧ୍ୟ ଖାଇବେ। ନମସ୍କାର। ମୋର ତ ଗଳା ଟିକେ ପଡ଼ିଯାଇଛି, ତେଣୁ ଗଳା ଭଲ ଶୁଭୁନାହିଁ। ତେଣୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ନମସ୍କାର। ଭୁଲ ଥିଲେ କ୍ଷମା କରିବେ। ଜୟ ଜଗନ୍ନାଥ।